ଆମେ ରାସ୍ତାରେ ଗଲାବେଳେ ବିଭିନ୍ନ ପ୍ରକାର ପଥରରେ ବିଭିନ୍ନ ସ୍ଥାନମାନଙ୍କ ନାମ ଓ ଦୂରତା ମଧ୍ୟ ଲେଖା ହୋଇଥାଏ ଏବଂ ଏହି ପଥର ଗୁଡ଼ିକ ରଙ୍ଗ ଭିନ୍ନ ଭିନ୍ନ ହୋଇଥାଏ। ଏପରି କାହିଁକି ହୋଇଥାଏ? ଯେଉଁ ରାସ୍ତା କଡ଼ରେ ଲାଲ ରଙ୍ଗର ପଥରରେ ଲେଖା ହୋଇଥାଏ, ତା ମାନେ ବୁଝିବାକୁ ହେବ ଯେ ସେହି ରାସ୍ତା ପ୍ରଧାନମନ୍ତ୍ରୀ ଗ୍ରାମୀଣ ସଡ଼କ ଯୋଜନାରେ ତିଆରି କରାଯାଇଛି ଓ ସେହି ରାସ୍ତା କୌଣସି ଗାଁ ସହିତ ସଂଯୁକ୍ତ ହୋଇଛି। ଯେଉଁଠାରେ କଳା, ନୀଳ ବା ଧଳା ରଙ୍ଗର ପଥର ଦେଖାଯାଏ, ସେଠାରେ ବୁଝିବାକୁ ହେବ ଯେ ରାସ୍ତାଟି ଗୋଟିଏ ବଡ଼ ସହର ବା ଜିଲ୍ଲାକୁ ଯିବା ପାଇଁ ତିଆରି ହୋଇଛି। ସେହି ରାସ୍ତାର ସମସ୍ତ ଦାୟିତ୍ୱ ସେହି ସହର ବା ଜିଲ୍ଲାର ପ୍ରଶାସନର। ସବୁଜ ରଙ୍ଗର ପଥର ଥିବା ରାସ୍ତାରେ ରାସ୍ତାର ଅର୍ଥ ବୁଝିବାକୁ ହେବ ଯେ ସେହି ରାସ୍ତା ରାଜ୍ୟର ରାଜପଥ, ଅର୍ଥାତ୍ ହାଇୱେ। ସେହି ରାସ୍ତାର ସମସ୍ତ ଦାୟିତ୍ୱ ରାଜ୍ୟ ସରକାରଙ୍କର। ହଳଦିଆ ରଙ୍ଗର ପଥର ଥିବା ରାସ୍ତା ଜାତୀୟ ରାଜପଥ ବା ନ୍ୟାସନାଲ୍ ହାଇୱେର ସୂଚନା ଦିଏ।